ନମସ୍କାର ଦର୍ଶକ ବନ୍ଧୁ, ଜୀବନସାରା ସୁସ୍ଥ ରହିବାର 20ଟି ଘରୋଇ ଉପଚାର। 1ରେ ରାତିରେ ଏଲୋଭେରା ଜେଲ୍ ସହିତ ହଳଦୀ ମିଶାଇ ସେହି ପ୍ୟାକ୍କୁ ଚେହେରାରେ ଲଗାଇ ରାତିରେ ଶୋଇପଡ଼ନ୍ତୁ ଓ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ମୁହଁରେ ଚମକ ଆସେ। 2ରେ ଆପଣଙ୍କର ମୁହଁରେ ଯଦି ବ୍ରଣ ଉଠୁଛି, ତାହେଲେ ସଜନା ପତ୍ରର ରସ ବାହାର କରି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ଏହାକୁ ଧୋଇ ନିଅନ୍ତୁ ଥଣ୍ଡା ପାଣିରେ। ଏହାଦ୍ୱାରା ଦାଗ ରହିବନି କିମ୍ବା କୌଣସି ବ୍ରଣ ମଧ୍ୟ ମୁହଁରେ ଆଉ ଉଠିବନି। ତାପରେ ପ୍ରତିଦିନ ଫାଳେ ଟମାଟୋକୁ ନେଇ ମୁହଁରେ ମସାଜ କଲେ ମୁହଁରେ ଚମକ ଆସିଥାଏ। ଟମାଟୋ ସହିତ ଆପଣ ହଳଦୀ ବି ନେଇ ମୁହଁରେ ମସାଜ କରନ୍ତୁ। 5ରେ ମୁହଁର ଦାଗ ଦୂର କରିବା ପାଇଁ ପ୍ରତିଦିନ ପଇଡ଼ ପାଣିକୁ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ମୁହଁର ଦାଗ ଦୂର ହୋଇଥାଏ। ପଇଡ଼ ପାଣିକୁ ଆପଣ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। 6ରେ ପ୍ରତିଦିନ 5ରୁ 6 ଲିଟର ପାଣି ପିଇବା ଦ୍ୱାରା ମୁହଁର ବ୍ରଣ କମିବା ସହିତ ମୁହଁକୁ ଚମକଦାର ବନିଥାଏ। 7ରେ ମୁହଁକୁ ସଫା ଓ ଗୋରା କରିବା ପାଇଁ ମୁହଁରେ କ୍ଷୀର ସରକୁ ଲଗାନ୍ତୁ। 8ରେ ଉଷୁମ ପାଣିରେ ମୁହଁକୁ ଧୋଇ ଫାଳେ ଲେମ୍ବୁକୁ ନେଇ ମୁହଁରେ ଘଷନ୍ତୁ। ଏହାଦ୍ୱାରା ମୁହଁର ଦାଗ ଦୂର ହୋଇଥାଏ। 9ରେ ଶୀତଦିନେ 1 ଚାମଚ ମୁଲତାନୀ ମାଟିରେ 1 ଚାମଚ କ୍ଷୀର ମିଶାଇ ସେହି ପ୍ୟାକ୍କୁ ମୁଣ୍ଡରେ ଲଗାଇବା ଫଳରେ ଚୁଟିରୁ ରୁପି ଓ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। 10ରେ ନଡ଼ିଆ ତେଲରେ ନାଲି ମନ୍ଦାର ଫୁଲକୁ ପକାଇ ଏହାକୁ ଫୁଟାନ୍ତୁ ଓ ସେହି ତେଲକୁ ସପ୍ତାହକୁ 2ଥର ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ମୋଟା ହେବା ସହ ଲମ୍ବା ହୋଇଥାଏ। 11, ଚନ୍ଦା ଜାଗାରେ ମନ୍ଦାର ଫୁଲ କଢ଼କୁ ଘଷିଲେ ମୁଣ୍ଡରେ ଚୁଟି ଉଠିଥାଏ। 12, ଯଦି ଆପଣଙ୍କର ଚୁଟି ବହୁ ମାତ୍ରାରେ ଝଡ଼ୁଛି, ତାହେଲେ ଲୁଣକୁ ଗୁଣ୍ଡ କରି ମୁଣ୍ଡରେ ଲଗାନ୍ତୁ। ଦେଖିବେ ଚନ୍ଦା ଜାଗାରେ ମଧ୍ୟ ଚୁଟି ଉଠିବାକୁ ଲାଗିବ। 13, ନଖରେ ସୋରିଷ ତେଲ ଲଗାଇ ରସୁଣ ଘଷନ୍ତୁ। ଏହାଦ୍ୱାରା ନଖ ଶକ୍ତ ହୁଏ ଓ ଶୀଘ୍ର ଭାଙ୍ଗେ ନାହିଁ। 14, 1 ଚାମଚ ଅଟା, 1 ଚାମଚ ହଳଦୀ, 1 ଚାମଚ ଦହିର ମିଶ୍ରଣକୁ ମୁହଁରେ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ, ତାପରେ ମୁହଁକୁ ଧୋଇ ଦିଅନ୍ତୁ। ମୁହଁରେ ଚମକ ଆସେ। 15, 1 ଚାମଚ ମହୁରେ ଫାଳେ ଲେମ୍ବୁକୁ ଚିପୁଡ଼ି ତାକୁ ମିଶାନ୍ତୁ ଓ ସେହି ପ୍ୟାକ୍କୁ ମୁହଁରେ ଲଗାନ୍ତୁ। କୌଣସି ଜାଗାକୁ ଯିବାକୁ ଥିଲେ କିଛି ଫେସିଆଲ କରିନାହାନ୍ତି, କିଛି କରିନାହାନ୍ତି, ଇନଷ୍ଟାଣ୍ଟ ଗ୍ଲୋ ମିଳିଥାଏ ଏଥିରୁ। 16ରେ 2 ଚାମଚ ଏଲୋଭେରା ଜେଲ୍, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ କଫିକୁ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ସେହି ପ୍ୟାକ୍କୁ ରାତିରେ ଆଖି ତଳେ ଥିବା କଳା ଦାଗରେ ଲଗାନ୍ତୁ। ଏହାକୁ କରିବା ଦ୍ୱାରା ଆଖି ତଳେ ଥିବା କଳା ଦାଗ କମିଯାଇଥାଏ ଓ କଳା ଦାଗ ଆଉ ପଡ଼େ ନାହିଁ। ଆଖି ତଳର ଯେଉଁ କଳା ଦାଗ ସବୁଦିନ ପାଇଁ ଲିଭିଯାଏ ବା ଭଲ ହୋଇଯାଏ। 17ରେ ମୁହଁରେ ବ୍ରଣ ବାହାରିଲେ ସେଥିରେ ଲିମ୍ବ ପତ୍ରକୁ ସିଝାଇ ତାକୁ ଛାଣି ତାର ସେ ପାଣିରେ ମୁହଁକୁ ଧୁଅନ୍ତୁ। ଏମିତି କିଛି ଦିନ କଲା ପରେ ମୁହଁରେ ଥିବା ବ୍ରଣ କମିଯିବ, ବ୍ରଣର ଦାଗ ବି ଲିଭିଯିବ ଆଉ ବ୍ରଣ ମୁହଁରେ ବାହାରିବ ନାହିଁ। 18, ମୁହଁରେ ଚମକ ପାଇଁ ଆଳୁକୁ କାଟି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାହାକୁ ଫ୍ରିଜରେ ଆଇସ୍ ପ୍ଲେଟ୍ରେ ରଖି ତାକୁ ଆଇସ୍ କରନ୍ତୁ ଓ ସେ ଆଇସ୍ ହେଲା ପରେ ସେ ଆଇସ୍କୁ ଆଣି ମୁହଁରେ ଲଗାନ୍ତୁ। ଏହା କରିବା ଦ୍ୱାରା ମୁହଁରେ ଚମକ ଆସିଥାଏ, ସ୍କିନ୍ ଗ୍ଲୋ କରିଥାଏ। 19, ଅଳ୍ପ ଉଷୁମ ପାଣିରେ ପ୍ୟାକେଟ୍ ସାମ୍ପୁ ପକାନ୍ତୁ ଓ 1 ଚାମଚ ଲୁଣ ସେଥିରେ ଆଡ଼୍ କରନ୍ତୁ। ସେହି ଉଷୁମ ପାଣିରେ ପାଦକୁ ବୁଡ଼ାଇ ରଖନ୍ତୁ ଓ ପାଦକୁ ଆପଣ ୱାଶ୍ କରିବା ପାଇଁ ବ୍ରସ୍ ଥିବ କରିକି ସଫା କରନ୍ତୁ। ଏହାଦ୍ୱାରା ଆପଣ ଡେଡ଼୍ ସ୍କିନ୍ ବାହାରିଯିବ। ଆପଣଙ୍କ ପାଦରେ ପେଡ଼ିକ୍ୟୁର୍ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ଆପଣଙ୍କ ପାଦ ବହୁତ କୋମଳ ହୋଇଯିବ। 20ରେ ଶୀତଦିନେ ସପ୍ତାହକୁ ଥରେ ବାମ୍ଫ ନେବା ନିଶ୍ଚିନ୍ତ ଦରକାର। ଆମ ସ୍କିନ୍ ପାଇଁ ବାମ୍ଫ ନିହାତି ଆବଶ୍ୟକ ହୋଇଥାଏ। ସେ ତେଣୁକରି ଶୀତଦିନେ ସପ୍ତାହକୁ ଥରେ ବାମ୍ଫ ନିଶ୍ଚିନ୍ତ ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।